ଆସନ୍ତୁ ଆମେ ଆଜି ବୁଲିଯିବା ଅନୁଗୁଳ ଜିଲ୍ଲାରେ ଅବସ୍ଥିତ ସାପୁଆ ଡ୍ୟାମ୍। ସତରେ ଅଜବ ଲାଗୁନି ଆପଣଙ୍କୁ ନାଁଟି ସାପୁଆ ଡ୍ୟାମ୍? ସତରେ ନାଁ ସାପୁଆ ଡ୍ୟାମ୍ର ଅର୍ଥ ଆପଣ ଡ୍ୟାମ୍କୁ ଦେଖିଲେ ହିଁ ଜାଣିପାରିବେ। ପ୍ରାକୃତିକ ସୌନ୍ଦର୍ଯ୍ୟ ଘେରା ଏହି ପରିବେଶ ଭିତରେ ସରକାରଙ୍କ ତରଫରୁ ତିଆରି କରାଯାଇଥିବା ଏହି ପ୍ରୋଜେକ୍ଟଟି ଆଜି ସମସ୍ତଙ୍କୁ ଆକର୍ଷିତ କରିପାରୁଛି ନିଜର ମନୋହର ଶାନ୍ତ ସରଳ ପରିବେଶ ପାଇଁ। ଶୀତ ଦିନ ହେଲେ ପିକନିକ୍ ପାଇଁ ଧାଇଁ ଯାଆନ୍ତି ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଯୁବକ ଠାରୁ ଆରମ୍ଭ କରି ସମସ୍ତ ପରିବାର ଗୁଡ଼ିକ। ଏମିତି ଏକ ଜାଗାରେ ଆଜି ଆମେ ଆସି ପହଞ୍ଚିଥିଲୁ, ଅନୁଗୁଳ ଜିଲ୍ଲାର ହିନ୍ଦୋଳ ସ୍ଥିତ ସାପୁଆ ଡ୍ୟାମ୍। ସାପୁଆ ଡ୍ୟାମ୍ କହିବାର ଅର୍ଥ ଯେ ଡ୍ୟାମ୍ଟିକୁ ଏମିତି ଡିଜାଇନ୍ କରାଯାଇଛି ଯେ ସାପ ଯେମିତି ଚାଲିଲା ବେଳେ ଯେମିତି ଚାଲେ ସେଇ ଟାଇପ୍ର ଡିଜାଇନ୍ କରାଯାଇଥିବାରୁ ଏହାର ନାମକରଣ ସାପୁଆ ଡ୍ୟାମ୍ କୁହାଯାଉଛି। ଏଇ ଡ୍ୟାମ୍ ପାଖକୁ ଆପଣ ଗଲେ ହିଁ ଜାଣିପାରିବେ ଏହାର ପରିବେଶ କେତେ ସ୍ୱଚ୍ଛ ଆଉ ନିର୍ମଳ ଆଉ କେତେ ଶାନ୍ତ। ଏଇଥର ଶୀତ ଦିନରେ ନିଶ୍ଚିନ୍ତ ସମୟ ବାହାର କରନ୍ତୁ ଆଉ ଥରେ ବୁଲି ଆସନ୍ତୁ ଏଇ ପ୍ରାକୃତିକ ପରିବେଶ ଘେରା ସାପୁଆ ଡ୍ୟାମ୍କୁ। ଏଠିକି ଯିବା ପାଇଁ ସ୍ଥଳ ପଥରେ ସମ୍ପୂର୍ଣ୍ଣ ସୁବିଧା ଅଛି ଏବଂ ଜାଗା ବି ଅତ୍ୟନ୍ତ ମନୋହର। ଆଜି ଆମେ ଏକ ଛୋଟିଆ ଭିଡ଼ିଓ ମାଧ୍ୟମରେ ଏହି ଡ୍ୟାମ୍ର କିଛି ଦୃଶ୍ୟ ଦେଖାଉଛୁ ଆପଣଙ୍କୁ। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ପେଜ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ। ଜାଗାଟି ଛୋଟ ହେଲେ ମଧ୍ୟ ମଉଜ ମଜଲିସ୍ ବଣଭୋଜି ଠାରୁ ଆରମ୍ଭ କରି ବିଭିନ୍ନ ଆନନ୍ଦ ଉପଭୋଗ କରିବା ପାଇଁ ଏଠିକି ଚାଲି ଆସନ୍ତି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲୋକମାନେ। ଡ୍ୟାମ୍ ମଧ୍ୟରେ ଗାଧୋଇବାଠୁ ଆରମ୍ଭ କରି ପ୍ରାକୃତିକ ପରିବେଶକୁ ଉପଭୋଗ କରିବାରେ ମଜିଯାଆନ୍ତି ଦୂରରୁ ଧାଇଁ ଆସିଥିବା ଲୋକମାନେ। ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଦେଖେଇଛୁ ଏଇ ଡ୍ୟାମ୍ଟିକୁ। କେତେବେଳେ ସମୟ ପାଇଲେ ଆପଣ ନିଶ୍ଚିନ୍ତ ବୁଲି ଆସନ୍ତୁ ଏଇ ସାପୁଆ ଡ୍ୟାମ୍।